ବର୍ଷା ହେଲେ ପାଠ ପଢ଼ା ଠପ୍, ବର୍ଷା ବର୍ଷିବା ମାତ୍ରେ ଭାସି ଯାଉଛି ପାଠ ପଢ଼ାର ସ୍ୱପ୍ନ, ଶ୍ରାବଣ ଧାରାରେ ଶିକ୍ଷା ସାଜିଛି ସାତ ସ୍ୱପ୍ନ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ। ଆଜ୍ଞା ହଁ, ବିଶ୍ୱାସ ନହେଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ବର୍ଷା ଯୋଗୁଁ ବନ୍ଦ ହୋଇଛି ପିଲାଙ୍କ ପାଠପଢ଼ା, ଯାତାୟାତରେ ରାସ୍ତା ସାଜିଛି ବାଧକ, ଗ୍ରାମର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ରାସ୍ତାଟା ପୁରା ଖାଲଖମାରେ ପରିପୂର୍ଣ୍ଣ ହୋଇଛି, ବର୍ଷା ହେଲେ ଆମେ ଆସିପାରୁନୁ। ଆମର ଏପଟେ ଯିବାର ଅଛି ଡାକ୍ତରଖାନା, ଆଉ ଏମିତି ରାସ୍ତା ହେଇଛି ଆମ୍ବୁଲାନ୍ସ ଆସିପାରୁନି। ଆଜ୍ଞା, ସ୍କୁଲ ମାନେ କାଦୁଅରେ ଯାଇପାରୁନା? ନା, କ'ଣ ଦାବି ରଖୁଛ? କ'ଣ ଆମେ ଚାହୁଁଛୁ କି କଲେକ୍ଟରଙ୍କ ପାଖରେ ଏ ରାସ୍ତା ଖଣ୍ଡେ ହେଲେ ଆମେ ତାଙ୍କ ପାଖରେ ପୁରା ଡ୍ୟାମେଜ୍, ପିଲାମାନେ ଲୋକମାନେ, ଏଇଟା ମାନେ ମେନ୍ ରୋଡ଼, ଏପଟେ ଆମର ପଟ୍ଟାମୁଣ୍ଡି, ଏଇଟା ମହାକାଳ ବ୍ଲକ, ଟୋଟାଲ ମାନେ ଡ୍ୟାମେଜ୍। ବର୍ଷା ହେଲା ମାନେ ପିଲାମାନେ ତ ଛୁଟିକି ରହୁଛି, ଆସିପାରୁନାହାନ୍ତି। ନାହିଁ, ମେଘ ହେଲେ ଆମେ ଆସିପାରୁନୁ, ଖଣ୍ଡିଆ ଖାପରା ହେଉଛି ପଡ଼ିକି। ଏଇପଟରେ ଆମ 150 ପିଲା ଯାଉଛନ୍ତି, ଆଉ ଆସିବାକୁ ଟିକେ ଅସୁବିଧା ହେଉଛି, ଦେହ ପା ଖରାପ ହେଲେ ଆମ୍ବୁଲାନ୍ସ ଆସିପାରୁନି। ଏଇ ତ କଥା, ଆଉ ଆମେ ଅନୁରୋଧ କରୁଛୁ କି କଲେକ୍ଟରକୁ, ରାସ୍ତାଟା କରାଗଲେ ଆମେ ତାଙ୍କ ପାଖରେ ଟିକେ ଉପକୃତ ହୁଅନ୍ତୁ। ଆଉ ଆଣ୍ଠୁଏ ପାଣି କାଦୁଅରେ ଯାତାୟାତ କରିବା ଏକ ପ୍ରକାର ଅସମ୍ଭବ ପାଲଟିଛି। ଏପରିକି ଖାଲଖମାପୂର୍ଣ୍ଣ ରାସ୍ତାରେ ଯାତାୟାତ କରି ଦୁର୍ଘଟଣାର ଶିକାର ହେଉଥିବା ନଜିର ମଧ୍ୟ ରହିଛି। ସୂଚନା ଅନୁଯାୟୀ ପ୍ରାୟ 5ଟି ଗ୍ରାମର ଅଧିବାସୀଙ୍କ ପାଇଁ ଏହା ଯାତାୟାତର ଏକମାତ୍ର ମାଧ୍ୟମ ହୋଇଥିଲେ ମଧ୍ୟ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ଅସରାଏ ବର୍ଷାରେ ଆମ୍ବୁଲାନ୍ସ ପହଞ୍ଚିବା ସାଜିଛି ଦିବା ସ୍ୱପ୍ନ, ନିମିଷକ ମଧ୍ୟ ଚାଲିଯାଉଛି ରୋଗୀର ଜୀବନ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଓ ନେତାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳାଫଳ ଶୂନ ଥିବା ଦେଖିବାକୁ ମିଳିଛି। ପ୍ରତିଶ୍ରୁତି ପାଲଟିଛି ବରଫର ପାହାଡ଼, ତେବେ ଏନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତାଙ୍କ ପଦକ୍ଷେପ ଉପରେ ଏବେ ସ୍ଥାନୀୟ ଅଧିବାସୀଙ୍କ ନଜର। ତେବେ ପ୍ରଶ୍ନ ଉଠୁଛି, ଶ୍ରାବଣ ମାସରେ ବର୍ଷା ହେବା ତ ସ୍ୱାଭାବିକ, ତେବେ ବର୍ଷା ଧାରାରେ ଭାସି ଯିବନି ତ ଶିକ୍ଷାର ସ୍ୱପ୍ନ? କ'ଣ ହେବ ଲିଖିତ ଅଭିଯୋଗର ପରିଣତି? କେବେ ଚେତିବ ପ୍ରଶାସନ ଓ କେବେ ବିକାଶ ହେବନି ଆକାଶ ଛୁଆଁ, ମାତ୍ର ସାଜିବ ଲୋକାଭିମୁଖୀ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।